ଆଜି ଭୋଜି ଖାଇଗଲା ବେଳେ ବାଟରେ ଏତେ ଜୋରେ ବର୍ଷା ହବ ବୋଲି ମୁଁ କେବେ ବି ଭାବିନଥିଲି। ହଁ ତ, ମୁଁ ତମର ସୂର୍ଯ୍ୟମଣି, ନୟାଗଡ଼ ଟୋକା। ଆଜି ମୋ ସାଙ୍ଗର ମୋର ବାହାରି ପଡିଲୁ ଗୋଟେ ଗାଁକୁ ଭୋଜି ଖାଇଯିବା ପାଇଁ। ଆଉ ଆଜି ପାଗଟା ଯେମିତି କରିଥିଲା, ଲାଗୁଥିଲା ବର୍ଷା ହବ ବୋଲି। ଆଉ ଡେରି ନ କରିକି ଆମେ ଦି ଜଣ ଚାଲିଥିଲୁ ଭୋଜି ଖାଇ ଯିବା ପାଇଁ। ଆଉ ସତକୁ ସତ ଆମେ ଅଧା ବାଟ ଗଲା ବେଳେ ବହୁତ ଜୋର ବର୍ଷା ପକାଇଥିଲା। ଆଉ ସେଥିପାଇଁ ଆମେ ଆସିକି ଗୋଟେ ଦୋକାନଠି ଆଶ୍ରୟ ନେଇଥିଲୁ। ଆଉ କିଛି ସମୟ ଜୋରରେ ବର୍ଷା ହେଲା ପରେ ବର୍ଷା ମଧ୍ୟ ଛାଡି ଯାଇଥିଲା। ଆଉ ତାପରେ ଆମେ ବାହାରି ପଡିଥିଲୁ ପୁଣି ଥରେ ଗନ୍ତବ୍ୟ ପଥକୁ। ଆଉ କିଛି ବାଟ ଆସିଲା ପରେ ଆମ ଟିକେ ମାମୁଁ ମାଇଁ ଫୋନ କରିଥିଲେ, ସେଥିପାଇଁ ଆମେ ବାଟରେ ଅପେକ୍ଷା କରିଥିଲୁ। ଆଉ କିଛି ସମୟ ପରେ ମାମୁଁ ମାଇଁ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଆଉ ତାପରେ ଆମେ ମିଶିକି ସମସ୍ତେ ଚାଲିଥିଲୁ ସେଇ ଗାଁକୁ ଭୋଜି ଖାଇ ଯିବା ପାଇଁ। ଆଉ କିଛି ସମୟ ପରେ ଆମେ ଆସିକି ସେଇ ଗାଁରେ ମଧ୍ୟ ପହଞ୍ଚି ଯାଇଥିଲୁ। ଆଉ କିଛି ସମୟ ସେଇ ଗାଁରେ ବୁଲାବୁଲି କରିସାରିଲା ପରେ ଆମେ ଆସି ଯାଇଥିଲୁ ଭୋଜି ଖାଇବା ପାଇଁ। ଆଉ ଏପଟେ ଆସି ଦେଖେ ତ ଲୋକମାନେ ଭୋଜି ଖାଇବା ମଧ୍ୟ ଆରମ୍ଭ କରିସାରିଥିଲେ। ଆଉ ତାପରେ ଆମେ ମଧ୍ୟ ବସିକି ଭୋଜି ଖାଇ ଦେଇଥିଲୁ। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।